ସୋ ଆମେ ଆଜି ତିଆରି କରିବା ପାଇଁ ଯାଉଛୁ କିଛି ନୂଆ ଆଣ୍ଡ କିଛି ଡିଫରେଣ୍ଟ ଆଇଟମ୍, ଯାହାର ନାଁ ହେଉଛି ମଞ୍ଜା ପତ୍ର ପୋଡ଼ା। ସୋ ଆପଣମାନେ ଦେଖିପାରୁଥିବେ, ତା ପାଇଁ ଆମେ ଏଠି ଆବଶ୍ୟକୀୟ ଉପକରଣ ଗୁଡ଼ିକ ନେଇଛୁ, ଯେମିତିକି କିଛି କଟା ମଞ୍ଜା ଆଣ୍ଡ କିଛି କଟା ଆଳୁ ସହିତ ଧନିଆ ପତ୍ର, ପିଆଜ ଆଣ୍ଡ ସବୁଯାକ ମସଲା। ତା ସହ ଆମେ ନେଇଛୁ ବଡ଼ିଚୁରା। ତ ବର୍ତ୍ତମାନ ଟାଇମ୍ ହେଉଛି, ମଞ୍ଜାକୁ ଆମେ ଭଲ ଭାବେ ଛେଚି ଦେଇଛୁ ଆଣ୍ଡ ତାପରେ ଆମେ ଏଇଠି କଟା ପିଆଜ, କଟା ଆଳୁ ଆଣ୍ଡ କଟା ଧନିଆ ପତ୍ର ଏଇଠି ନେଇଛୁ ଆଣ୍ଡ ତା ସହିତ କଞ୍ଚା ଲଙ୍କା, ବଡ଼ିଚୁରା ଆଣ୍ଡ ଆରାରୁଟ୍, ତା ସହିତ ଲୁଣ, ଚିକେନ୍ ମସଲା, ଗରମ ମସଲା ଆଣ୍ଡ ତା ସହିତ ଧନିଆ ଜିରା ଗୁଣ୍ଡ ଆଉ କିଛି ଲୁଣ। ତ ତା ଉପରେ ଆମେ ଏଇଠି ନେଇଛୁ ସୋରିଷ ବାଟନା ଆଣ୍ଡ ତା ଉପରେ ଆମେ ପକାଇଛୁ କିଛି ସୋରିଷ ତେଲ। ତ ବର୍ତ୍ତମାନ ଆମେ ଏଇ ମସଲାକୁ ଭଲ ଭାବେ ଗୋଳେଇ ଦେବା ଆଣ୍ଡ ମସଲାକୁ ଭଲ ଭାବେ ଗୋଳେଇ ସାରିବା ପରେ ବର୍ତ୍ତମାନ ଆମେ କଦଳୀ ପତ୍ର ନେବା ଆଣ୍ଡ କଦଳୀ ପତ୍ର ଉପରେ ଆମେ ଭଲ ଭାବେ ତେଲ ଲଗାଇଦେବା, ଯେମିତି ଆମ ମସଲାଟି ଭଲ ଭାବେ ମସଲା କଷି ହେଇପାରିବ। ସୋ ଏବେ ଆପଣମାନେ ଦେଖିପାରୁଥିବେ, ମସଲାଟି ଆମେ ଭର୍ତ୍ତି କରି ସାରିବା ପରେ କଦଳୀ ପତ୍ରକୁ ଭଲ ଭାବେ ଆମେ ଚାରି ସାଇଡ଼ରୁ କଭର୍ କରିଦେବା, ଯେମିତି ମସଲା ବାହାରକୁ ନ ଆସିବ। ତ ତାପରେ ଆମେ ଏଇ ମସଲାକୁ ଗୋଟେ ସୂତା ଦ୍ୱାରା ଆମେ ୟାକୁ ବାନ୍ଧିଦେବା। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମେ ବାନ୍ଧି ସାରିଛୁ। ତ ବର୍ତ୍ତମାନ ଟାଇମ୍ ହେଉଛି, ତାୱାରେ ଆମେ ତେଲ ନେବା। ଆପଣ ଚୁଲିରେ କଲେ ଆହୁରି ବଢ଼ିଆ ହେବ, ବଟ୍ ଆମେ ଏଇଠି ଗ୍ୟାସ୍ରେ କରିଛୁ। ତ ଏବେ ଆମେ କିଛି ସମୟ ପାଇଁ ଢାଙ୍କିଦେବା। ଫାଇନାଲି ରେଜଲ୍ଟ ଆମମାନଙ୍କ ସାମ୍ନାରେ। ତ ଦେଖିବା କ'ଣ ହେଇଛି। ଟାଇମ୍ ହେଉଛି ଆକୁ ଏବେ ଫିଟେଇବାର। ତ ଆପଣମାନେ ଦେଖିପାରୁଥିବେ, ଆମେ ସୂତା କାଟି ସାରିଛୁ ଆଣ୍ଡ ଗରମ ଗରମ ଧୂଆଁ ବି ବହୁତ ବାହାରୁଛି। ଏବେ ଦେଖିବା ଫାଇନାଲି ରେଜଲ୍ଟ କ'ଣ ହେଇଛି। Wow, so tasty and healthy ମଞ୍ଜା ପତ୍ର ପୋଡ଼ା ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ତ ଆପଣମାନେ ବି ଏମିତି ଡେଲିସିୟସ୍ ଡିସେସ୍ ଘରେ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ ଆଣ୍ଡ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।